ସଂସ୍କୃତି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜୁଲାଇ 2026 ଆମେ ୟାର ଆଜି ଆମେ ବିଶ୍ଳେଷଣ କରିବା। ତା ପୂର୍ବରୁ ଆମକୁ କିଛି ଜିନିଷ ଆମେ ସମସ୍ତେ ଜାଣିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ପୁଷ୍ୟ ନକ୍ଷତ୍ରରେ ଆପଣଙ୍କର ଦେବଗୁରୁ ବୃହସ୍ପତି ଜୁନ୍ 18 ତାରିଖରେ ଯେଉଁ ତାଙ୍କର ଗୋଚରଟି ଆରମ୍ଭ କରିବେ, ତାହା ଯେଉଁଟା କୁହନ୍ତିନି ପ୍ରଥମ ଫେଜ୍ରେ ରହିବ। ଆଉ ସେଇଟା ଆମ ଜୁଲାଇ କି ବହୁ ଭାବରେ ତାର ଆମର ଆଉଟକମ୍ ଆମେ ଦେଖିବାକୁ ପାଇପାରିବା। ସେଇଟା ହେଉଛି ଏକ ଶୁଭର ସମୟ ମୁଁ କହିପାରିବି ଆପଣ ସମସ୍ତଙ୍କ ପାଇଁ, ସବୁ ଲଗ୍ନ, ସବୁ ରାଶିମାନଙ୍କ ପାଇଁ। ତାପରେ ମୁଁ କହିବି ଆପଣଙ୍କର ଯେଉଁ ମଙ୍ଗଳ ଅଛନ୍ତି, ସିଏ ଆପଣଙ୍କର ରହିବେ, ଆପଣଙ୍କର ବୃଷରେ ରହିବେ, ପୁରା ମାସ ସାରା ରହିବେ। ଆପଣଙ୍କର ସୂର୍ଯ୍ୟ ଯିଏକି ଆପଣଙ୍କର 16 ତାରିଖରେ ଆପଣଙ୍କର କର୍କଟକୁ ଗୋଚର କରିବେ, ଦେବଗୁରୁ ବୃହସ୍ପତିଙ୍କ ସହିତ ତାଙ୍କର ଏଇ ଯେଉଁ କାଇଣ୍ଡ ଅଫ୍ କଞ୍ଜଙ୍କସନ୍ ବୋଲି ଯେଉଁ ଆମେ କହୁଛୁ, ତା ବି ରହିବ। ବହୁତ ଭଲ ଶୁଭର ସମୟ ଏଇ କର୍କଟ। ଆଉ ସେମିତି ଆଗ ପରିକା କର୍କଟ ରହିବ ନାହିଁ ଅକ୍ଟୋବର ମାସ ଯାକେ, କାରଣ ଏଇ ଜାଗାରେ ଦେବଗୁରୁ ବୃହସ୍ପତିଙ୍କର ଗୋଚର ହେଉଛି। ଆଉ ଆପଣଙ୍କର ଟିକିଏ ଯେଉଁ ଜିନିଷଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି, ଆପଣଙ୍କର ଯେଉଁ ଶୁକ୍ର ଯିଏକି ଆପଣଙ୍କର ଗୋଚର କରିବେ ଆପଣଙ୍କର ସିଂହ ରାଶିରେ, ସେଠି କେତୁଙ୍କ ସହିତ ତାଙ୍କର ଏଇ ଯେଉଁ କାଇଣ୍ଡ ଅଫ୍ ଯେଉଁ କହନ୍ତି ଯୁକ୍ତାଯୁକ୍ତର ଏଇ ସମୟର ଗୋଟେ ରହିବ କି ଏଇ ଯେଉଁ କଞ୍ଜଙ୍କସନ୍ଟା ଟିକେ ଆପଣ ସମସ୍ତଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ, ଯଦି ଆପଣଙ୍କର କିଛି କେତୁଙ୍କର ଦଶା ସହିତ ଶୁକ୍ରଙ୍କର ଅନ୍ତର୍ଦଶା ରହୁଛି। ବାକି ନହେଲେ ଏକ ବହୁତ ହି ଶୁଭ ସମୟ ରହିବ ଆପଣ ସମସ୍ତ ମାନଙ୍କ ପାଇଁ। ରାହୁ ଆଉ କେତୁ ତାଙ୍କର ସେମ୍ ଟୁ ସେମ୍ ଆପଣଙ୍କର କୁମ୍ଭରେ ଆଉ ଆପଣଙ୍କର ସିଂହରେ କିରି ଗୋଚରଟି କରିବେ। ଆଉ ବାକି ରହିଲା ଆପଣଙ୍କର ଶନି, ଯିଏକି ତାଙ୍କର ମୀନ ରାଶିରେ ଗୋଚର କରିବେ ଏ ମାସ ସାରା ପୁରା। ଆଉ ତାଙ୍କର ପ୍ରଭାବ ବି ରହିବ, କାରଣ ତାଙ୍କର ବକ୍ରଗତି ଆରମ୍ଭ ହେବ। ବୁଧ 7 ଜୁଲାଇରୁ 23 ଜୁଲାଇ ଯାକେ ଆପଣଙ୍କର ସେଇ ଆପଣଙ୍କର ମିଥୁନରେ କିରି ଆପଣଙ୍କର ବକ୍ରଗତି ରହିବ। ଆଉ ତା ପାଇଁ ଆମର ଭିଡ଼ିଓସ୍ ବି ଅଛି, ଶନିଙ୍କ ପରିକା ଯେମିତି ଆମର ଇଏ ଅଛି। ଏସବୁ କିଛି କିଛି ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ବାକି ମୁଁ କହିବି, ବାକି ସବୁ କ୍ଷେତ୍ରରେ ମୋ ହିସାବରେ ଆପଣଙ୍କର ଏଇ ଯେଉଁ ଜୁଲାଇ ମାସଟି ରହିବ, ସବୁ ଲଗ୍ନ ଆଉ ରାଶିମାନଙ୍କ ପାଇଁ କେତେ ଫଳପ୍ରଦ ରହିବ, ତା ଆମେ ଆଜି ଆମେ ଦେଖିବା। ସବୁ ନୂଆ ଦର୍ଶକ ବନ୍ଧୁଙ୍କ ପାଖରେ ମୋର ଏହା ବିନତି, ଆପଣଙ୍କୁ ଏଇ ଚ୍ୟାନେଲର କଣ୍ଟେଣ୍ଟ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ। କନ୍ୟା ଲଗ୍ନ, କନ୍ୟା ରାଶି, ଆପଣଙ୍କ ପାଇଁ ତ ଜୁନ୍ ମାସ ବହୁତ ଶୁଭମୟ ଯାଇଥିଲା। ଜୁଲାଇ ମାସ ବି ଆପଣଙ୍କ ପାଇଁ ବହୁତ ଶୁଭମୟ ଯିବ, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ କେବଳ ଗୋଟିଏ ଜିନିଷ, ଷ୍ଟାର୍ଟିଂରୁ ଆପଣଙ୍କ ପ୍ରଫେସନାଲ ଫ୍ରଣ୍ଟରେ ଆପଣ ଦେଖିବେ ଆପଣଙ୍କ ପାଖରେ କିଛି କିଛି ଏମିତି ଆସିବ, ଆପଣଙ୍କର ନିଜ କମ୍ପାନୀରେ କି ଆପଣଙ୍କ ପାଖରେ ଆସିବ କି ଆପଣ କେଉଁ କେଉଁ ଜାଗାରେ ପ୍ରେଜେଣ୍ଟେସନ୍ କିଛି ଦିଅନ୍ତୁ। କମ୍ପାନୀ ପାଇଁ ବୋଲି କିଛି ନୂଆ ବିଡ଼ିଂ ହେବାର ଅଛି, କମ୍ପାନୀ ପାଇଁ ବୋଲି ହେଇପାରେ କିଛି ନୂଆ କ୍ଲାଏଣ୍ଟସ୍ କମ୍ପାନୀ ଦେଖୁଛି, ସେଇଥିପାଇଁ ବୋଲି ଆପଣଙ୍କୁ ସେଇ ଜିନିଷର ସୁଯୋଗ ଦିଆହେବ କି ଆପଣ ଆପଣଙ୍କ ତରଫରୁ ପ୍ରେଜେଣ୍ଟେସନ୍ ରଖନ୍ତୁ। ମୁଁ କହିବି ଆପଣଙ୍କର ଏଇ ପ୍ରେଜେଣ୍ଟେସନ୍ ବହୁ ଭଲ ଭାବରେ ଯିବ। ସର୍ତ୍ତ ଗୋଟେ, ସେଇଟା ହେଉଛି ଏଇଆ କି ଯେତିକ ପସିବୁଲ୍ ହେବ ପୁରା ପ୍ରପର୍ ଭାବରେ, ନିର୍ଖୀର ଭାବରେ ଆପଣଙ୍କର ପ୍ରେଜେଣ୍ଟେସନ୍ ଆପଣ ତିଆରି କରିବେ। ଯଦି ଆପଣ ଯେମିତି ଜୁନ୍ ମାସର ଭଲ ସମୟର ଚିନ୍ତାରେ ଯଦି ଆପଣ ସେଇ ସମୟରେ, ଏଇ ସମୟରେ ଯଦି ଆପଣ ଟିକେ ବି ଢିଲା କରିକିରି କରୁଛନ୍ତି, କାରଣ ଆପଣଙ୍କ ଲଗ୍ନପତି ବକ୍ର ଅବସ୍ଥାରେ ଅଛନ୍ତି, ଆପଣଙ୍କ ପ୍ରେଜେଣ୍ଟେସନ୍ ବୋଧହୁଏ ସେଇ ସୁନାମ ଭାବରେ ନ ହୋଇପାରେ। ସେଇଟା ହିଁ ହେଉଛି ଗୋଟିଏ କନସର୍ନ। ବାକି ମୋ ହିସାବରେ ବହୁତ ଭଲ ସମୟ କହିବାର ନାହିଁ। ସେମିତି ବି ଆପଣଙ୍କ ପାଇଁ ବୋଲି ଯେଉଁ କହନ୍ତିନି ମାନେ କନ୍ୟା ଲଗ୍ନଙ୍କ ପାଇଁ ବୋଲି, ସେମିତି ବି ଯେଉଁ ଆପଣଙ୍କର ରାହୁଙ୍କର ଯେଉଁ ଗୋଚର, ମୁଁ ତା ପାଇଁ ଭିଡ଼ିଓ କରିଛି, ଆପଣ ଯାଇକି ଦେଖିପାରିବେ। ତା ଦେହରେ ଆପଣଙ୍କର ବି ନାଁ ଅଛି, ମୁଁ ଜାଣିଛି ଭଲ ଭାବରେ। ଦେଖିବେ ଆପଣଙ୍କର ଏଇ ସମୟରେ ଅକସ୍ମାତ କେଉଁ ଗୋଟେ ଜିନିଷକୁ ନେଇକିରି ଧୀରେ ଧୀରେ ଦେଖିବେ ଯେଉଁ ଜାଗାରେ କି ଆପଣଙ୍କୁ ଗୋଟେ ଏମିତି ଅପରଚ୍ୟୁନିଟି ଆସିବ, ଯେଉଁଟାକି ଆପଣଙ୍କ ଲାଇଫରେ ଆପଣ କେବେ ଭାବିନଥିବେ, ଯେଉଁଟାକି ଆପଣଙ୍କ ମାନେ ନା ଆଗାମୀ ସମୟରେ ବହୁତ ଭଲ ଭାବରେ ଯେଉଁ କହନ୍ତି ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଆପଣଙ୍କର ରହିବ। ସେଇଟା ଗୋଟେ ଆପଣଙ୍କର କେଉଁ ଗୋଟେ ଆଉଟ୍ ଅଫ୍ ନୋ ସୋର୍ସ ଯେଉଁ କହନ୍ତିନି, ବେଳେବେଳେ ଏମିତି ଆସେ ଗୋଟେ ଗୋଟେ ଜିନିଷ। ସେଇଟା ଆମ ସମୟ ଆଉ ରାହୁଙ୍କର ଯେଉଁ କହନ୍ତିନି ପ୍ରକୃତି ତ ସେଇଟା ହିଁ ହେଉଛି ସେମିତିଆ। ମୁଁ ଆପଣଙ୍କୁ କହିବି health point of view, career point of view ବହୁତ ଭଲ ସମୟ। ପର୍ଟିକୁଲାରଲି ପିଲାମାନେ ଯଦି ଏଇ ସମୟରେ କିଛି ଏକ୍ଜାମ୍ ହେରିକା ଦେଉଛନ୍ତି, କାରଣ ଆପଣଙ୍କର ପର୍ଟିକୁଲାରଲି ଯଦି ପିଲାମାନଙ୍କର ବି ଏଇ ସମୟରେ କି ଶନିଙ୍କର ଅନ୍ତର୍ଦଶାରେ ଆପଣଙ୍କର ଶନିଙ୍କର ଅନ୍ତର୍ଦଶାରେ ଆପଣଙ୍କର ଯଦି ବୁଧଙ୍କର ଦଶା ଅଛି କି ବୁଧଙ୍କର ଅନ୍ତର୍ଦଶା ଆଉ ଶନିଙ୍କର ଦଶା ଅଛି, ତାହେଲେ ଏଇ ସମୟଟା ଟିକେ ଦେଖିବାକୁ ପଡ଼ିବ। ପିଲାମାନେ ଯଦି ଏକ୍ଜାମ୍ ହେରିକା ଦେଉଛନ୍ତି, ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ, ନହେଲେ ଏକ୍ଜାମ୍ସଟା ଟିକେ ଇମ୍ପ୍ୟାକ୍ଟ ହେଇପାରେ। ଏଇଟା ହିଁ ହେଉଛି ଗୋଟିଏ କନସର୍ନ। ବାକି ସବୁ କ୍ଷେତ୍ରରେ ଭଲ। ଆପଣଙ୍କ ପାଇଁ ବୋଲି ମୋ ହିସାବରେ କିଛି ରିମେଡ଼ିଏସନ୍ କିଛି ଦରକାର ନାହିଁ। ମନ୍ଦିର ଟିକେ ଚେଷ୍ଟା କରିବେ। ମୋର ସବୁବେଳେ ଚିନ୍ତାଧାରା, ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ କୁହେ, ମୁଁ ସବୁବେଳେ ଯାହା ମାନେ ଯାହା ଡିଭାଇନ୍ ଯେଉଁ ଭାବରେ ତିଆରି, ମୁଁ ସବୁବେଳେ ତା ଉପରେ ବେଶୀ ବିଶ୍ୱାସ ରଖେ। ମୁଁ ଏହା ବୋଲି କହିବି, ଆପଣ ଭଗବାନଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କର ମନରେ ଯାହା ସବୁ ଦୁଃଖ ଅଛି, ଆପଣ ସବୁ ଜିନିଷ କୁହନ୍ତୁ। ସେଇଟା ହେଉଛି, ମନ୍ଦିର ହିଁ ହେଉଛି ରାଇଟ୍ ଜାଗା। ଆମେ ସମସ୍ତେ ଘରେ ପ୍ରାର୍ଥନା କରୁ, କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ଚେଷ୍ଟା କରନ୍ତୁ ମନ୍ଦିର। ଆପଣଙ୍କୁ ରବିବାର ଦିନ ବି ହେଉ, ସଞ୍ଜବେଳେ ବି ଆପଣ ଯାଆନ୍ତୁ। କେଉଁ ପର୍ଟିକୁଲାର କେଉଁ ଠାକୁର ଠାକୁରାଣୀଙ୍କ କଥା ନାହିଁ, ଆପଣ କେଉଁ ବି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରନ୍ତୁ, ଆପଣଙ୍କ ସମୟ ବହୁତ ହି ଶୁଭମୟ ହେବ। ଜୁଲାଇ ମାସ ବହୁତ ହି ଏକ ଭଲ ମାସ, ଆପଣ ତା'ର ଉପଯୁକ୍ତ କରନ୍ତୁ।